କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଏକ ସମ୍ପୃକ୍ତ ଖବରକାଗଜର ବ୍ଲକ ପ୍ରତିନିଧିକୁ ସରପଞ୍ଚମାନଙ୍କର ସ୍ୱାମୀମାନେ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଆକ୍ରମଣ କରିଥିବା ନେଇ ଗୁରୁବାର ଦିନ ସାମ୍ବାଦିକ ଜଣକ କୋକସରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ କୋକସରା ଥାନା ଅଧିକାରୀ ରନିତା ପ୍ରଧାନ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପାଞ୍ଚ ଜଣଙ୍କ ନାମରେ ମାମଲା ଦାୟର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ କୋକସରା ଥାନାରେ ମୋଟେର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ମୋହନ ନାୟକ, କାଶୀବାହାଲ ସରପଞ୍ଚଙ୍କ ସ୍ୱାମୀ ରୁଦ୍ର ନାୟକ, ଡହଳା ସରପଞ୍ଚଙ୍କ ସ୍ୱାମୀ ବ୍ରଜ ନାୟକ, ଖୁଣ୍ଟିଆ ସରପଞ୍ଚଙ୍କ ସ୍ୱାମୀ ଟଙ୍କଧର ଧରୁଆ, ମାଝିଗୁଡ଼ା ସରପଞ୍ଚଙ୍କ ସ୍ୱାମୀ ଦ୍ୱାରିକାନାଥ ବାଙ୍କ ନାମରେ କେସ୍ ନମ୍ବର 252/23 ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା କୋକସରା ପୁଲିସ ପକ୍ଷରୁ ସୂଚନା ରହିଛି। ତେବେ ସତ୍ୟ ଖବର ଏବଂ ବିଭିନ୍ନ କାର୍ଯ୍ୟରେ ସରପଞ୍ଚମାନଙ୍କର ସ୍ୱାମୀମାନଙ୍କୁ ପ୍ରତିନିଧି ବୋଲାଇ ଉନ୍ନୟନ କାର୍ଯ୍ୟରେ ବାଧା ଦେଉଥିବା ନେଇ ଏକ ଦୈନିକ ଖବରକାଗଜରେ ପ୍ରକାଶ କରିବା ପରେ ସାମ୍ବାଦିକଙ୍କୁ ଆକ୍ରମଣ ସହିତ ହତ୍ୟା ଧମକ ଦେବା ଘଟଣାକୁ ନେଇ ସାମ୍ବାଦିକ ଜଣକ ଅଭିଯୋଗ କରିଥିଲେ। ଗଣମାଧ୍ୟମର କଣ୍ଠରୋଧ କରାଯିବା ପାଇଁ ଏହା ଏକ ଯୋଜନା ବୋଲି ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଘ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ତେବେ ଗତକାଲି ଏସ୍ୟୁଜେ ଏବଂ କେଜେୟୁ ସାମ୍ବାଦିକ ସଂଗଠନର କର୍ମକର୍ତ୍ତା ଦୁଷ୍ମନ୍ତ ପଣ୍ଡା, ମହମ୍ମଦ ଅଲ୍ଲୀ, ଜଗଦୀଶ ନାୟକ ଏବଂ କୋକସରା ଏସ୍ୟୁଜେର ସାମ୍ବାଦିକମାନେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ସାକ୍ଷାତ କରି ସରପଞ୍ଚମାନଙ୍କ ସ୍ୱାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।